ଗୁଡ଼୍ ମର୍ଣ୍ଣିଂ ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର ତ ଖବରଗୁଡ଼ିକ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସ୍ଥଳ ବେଲାଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ ତେବେ ପ୍ରଥମ ଖବର ହେଉଛି ଆସନ୍ତା ଷୋହଳ ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବା ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି ଯାହାକି ରାଜ୍ୟ ପ୍ରାଥମିକ ଶିକ୍ଷକ ଫେଡେରେସନ ଖାରବେଳ ନଗର ଭୁବନେଶ୍ୱରର ଆହ୍ବାନ କ୍ରମେ ଆଜି ରାଜ୍ୟର ସମସ୍ତ ବ୍ଲକରେ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି କ୍ରମରେ ନୟାଗଡ଼ ବ୍ଲକରେ କାର୍ଯ୍ୟରତ ସମସ୍ତ ବ୍ଲକର ପ୍ରାଥମିକ ଶିକ୍ଷକମାନେ ସମଗ୍ର ଶିକ୍ଷା କାର୍ଯ୍ୟାଳୟଠାରେ ପାଞ୍ଚଶହରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଏକ ବିଶାଳ ରାଲିରେ ବ୍ଲକ୍ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ପ୍ରତିବାଦ ସଭା କରିଥିଲେ ସୂଚନାଯୋଗ୍ୟ ଯେ ଆସନ୍ତା ଏଗାର ତାରିଖରେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରାଯିବ ଏହି ସମୟ ମଧ୍ୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଆସନ୍ତା ଷୋହଳ ତାରିଖରେ ସମୂହ ଛୁଟିରେ ଯିବା ସହିତ ରାଜ୍ୟସ୍ତରରେ ହେବାକୁ ଥିବା ଦୁର୍ବାର ଆନ୍ଦୋଳନରେ ସାମିଲ ହେବା ପାଇଁ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି টু কেন্দ্র সরকার খুব শীঘ্র সরকারি কর্মচারী খুশি দেবে যা কি দেশের বড়ুতি মহঙ্গা বৃদ্ধি মধ্যে সরকারি কর্মচারী দরমা বড় যাচ্ছে যা কি গণমাধ্যম রিপোর্ট অনুযায়ী সরকার খুব শীঘ্র কেন্দ্র কর্মচারী মহঙ্গা ভতা্তা অর্থাৎ ডিএ বৃদ্ধি ঘোষণা করে সূচনা অনুযায়ী এক কোটি রুক কর্মচারী এবং পেনশন উপভোক্তাঙ্ মহঙ্গা ভতা্তা বয়াশি প্রত বড়াই পঁয়চাশ প্রত্যাশ করেপার তেম বর্তমান কেন্দ্র সরকার এক কোটি অধিক কর্মচারী এবং পেনশন হোল্ডর বাইশ প্রত মহঙ্গা ভত্তা মিলুছি এই মহঙ্গা ভর্তা বর্ষে দুইথর সংশোধিত করা হাজার তেইশ মার্চ চব্বিশ অন্তিম ডিএরে সংশোধন করা এবং জানুয়ারী রুই হাজার তেইশ রু পিছলা ভাবে লাগু হয়েছিল সেই সময়ত চাৰি প্ৰত বৃদ্ধি নে চৰকাৰ ঘোষণা কৰিলে তাৰ এথৰ তিনি প্ৰত বৃদ্ধি হৈ পাৰে